ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଣବସା ଗୁରୁବାରର ତୃତୀୟ ଗୁରୁବାର। ସେଥିପାଇଁ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ମୁଁ ଅଁଳା, ହଳଦୀ, ଚନ୍ଦନରେ ଗାଧେଇ ଦେଇ ମାଆଙ୍କୁ ସଜେଇ ଦେଇ, ପୂର୍ଣ୍ଣକୁମ୍ଭ ସଜେଇ ରଖିଦେଲି। ମାଆଙ୍କ ପୂଜା ଏମିତି ଲାଗେ କି ବହୁତ ବଢ଼ିଆ ଲାଗେ କରିବା ପାଇଁ ଆଉ ବହୁତ କାମ୍ ବି ଫିଲ୍ ହୁଏ। ତ ମାଆଙ୍କ ପୂଜାରେ ମୁଁ ତ ବେଶୀ କିଛି କରିପାରେନି, କାହିଁକିନା ଛୋଟ ଛୁଆ ସାଙ୍ଗରେ ବହୁତ ମାନେ ହଜପଜ ଲାଗେ। ଫିର୍ ବି ମୁଁ ଚେଷ୍ଟା କରେ ମାଆଙ୍କ ପୂଜା ମୁଁ କେମିତି ବହୁତ ଭଲସେ କରିପାରିବି। ସେଥିପାଇଁ ମୁଁ ତାଙ୍କର ବାଳଭୋଗ ସାରି ମୁଁ ତାଙ୍କ ପାଇଁ ଶଙ୍ଖୁଡ଼ି ଭୋଗରେ ଅଟକାଳି, ମୁଁ ଏଠି ଅଟକାଳି ବନେଇବା ପାଇଁ ବହୁତ ଅଳ୍ପ ଚାଉଳ ନେଇଥିଲି। ତାକୁ ମୁଁ ଭିଗେଇକି 3ରୁ 4 ଘଣ୍ଟା ରଖିଦେଇଥିଲି। ସେଥିରେ ସେଇଟା ଭିଗି ଯାଇଥିଲା ପରେ ମୁଁ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ସ୍ମୁଥ୍ ପେଷ୍ଟରେ। ତାପରେ ମୁଁ ପାଣି ଗରମ କରିକି ସେଥିରେ ମୁଁ ସେ ଚାଉଳକୁ, ଯେତେବେଳେ ପାଣି ଗରମ ହେଇ ଆସିଲା, ସେତେବେଳେ ମୁଁ ସେ ଚାଉଳ ପେଷ୍ଟକୁ ମୁଁ ସେଥିରେ ପକେଇକି ବହୁତ ଜୋରସେ ଘାଣ୍ଟି ନେଲି, ତାକି ସେଥିରେ ଲମ୍ପସ୍ ନ ଆସିବା ପାଇଁ। ଲମ୍ପସ୍ ନ ଆସିଲେ ବହୁତ ବଢ଼ିଆ ହୁଏ। ସେଇଟା ଯେମିତି ହେଇ ଆସିଲା ଟିକେ ମୋଟା ଆକାରର, ସେଥିରେ ମୁଁ ଟିକେ କ୍ଷୀରି, ଡ୍ରାଏ ଫ୍ରୁଟ୍ସ, କ୍ଷୀର, ଡ୍ରାଏ ଫ୍ରୁଟ୍ସ ଏମିତି ସବୁ ପକେଇ ତାକୁ ମୁଁ ରେଡ଼ି କରିଦେଲି। ଆଉ ଶଙ୍ଖୁଡ଼ି ଭୋଗ ପାଇଁ ମୁଁ ଏଠି ମିଠା କାନିକା କରିଛି ଆଉ ଘାଣ୍ଟ ତରକାରୀ ଆଉ ମୂଳା ଖଟା ଆଉ ବରା ଏମିତି ସବୁ କରି ମାଆଙ୍କ ଶଙ୍ଖୁଡ଼ି ଭୋଗ ପାଇଁ ଏଠି ମୁଁ ଚାଉଳ ରଖି ମାଣରେ, ତାପରେ ଧାନ ମେଣ୍ଟା ରଖି ମୁଁ ମାଆଙ୍କୁ ସଜେଇ ଦେଇଛି। ଆଚ୍ଛା, ଆପଣମାନେ କହିଲେ, ଆପଣଙ୍କୁ ବି ବହୁତ ଭଲ ଲାଗେ ନା? ସାତ୍ଵିକ ଫିଲ୍ ହୁଏ ନା? ଯେମିତି ଲାଗେ କି ବହୁତ ବଢ଼ିଆ ଲାଗୁଛି, ମନ ପୁରା ଶାନ୍ତ ଲାଗେ, ଯେମିତି ଲାଗେ କି ମାଆ ପୁରା ପାଖରେ ଆସିକି ଅଛନ୍ତି। ମୋତେ ତ ସେମିତି ହିଁ ଫିଲ୍ ହୁଏ। ମୋତେ ଯେମିତି ଲାଗେ କି ମୋତେ ବହୁତ ଏନର୍ଜେଟିକ୍ ଫିଲ୍ ହୁଏ। ଏମିତି ବି ବହୁତ ବଢ଼ିଆ ଲାଗେ। ପୂଜା ପାର୍ବଣ ଆସିଲେ ଯେଉଁ ଘରେ ପୂଜା ହୁଏ, ମାହୋଲଟା ପୁରା ଚେଞ୍ଜ ହେଇଯାଏ, ବହୁତ ସୁନ୍ଦର ଲାଗେ। ତାପରେ ମୁଁ ମାଆଙ୍କ ପାଇଁ କଦଳୀ ପତ୍ର ପରସି ସେଥିରେ ଶଙ୍ଖୁଡ଼ି ଭୋଗ ପରସି ଦେଲି। ଶଙ୍ଖୁଡ଼ି ଭୋଗରେ ମୁଁ ଚକୁଳି ପିଠା, ଅଟକାଳି, ବରା, ମିଠା ଖେଚୁଡ଼ି ଆଉ ଘାଣ୍ଟ ତରକାରୀ କରିଥିଲି। ଏଇଠି ମୁଁ ସବୁ ଦୁଇଟା ଭୋଗ ପରସି ଦେଇ ଲକ୍ଷ୍ମୀ ଆଉ ନାରାୟଣଙ୍କ ପାଇଁ। ତାପରେ ମୁଁ ସେକୁ ଭୋଗ ତାଙ୍କୁ ପ୍ରଣାମ କରି ମୁଁ ଭୋଗ ପୂଜା କରିନେଲି ଆଉ ମନରେ ଭାବିଲି, ମା' ମୋତେ କ୍ଷମା କର ଯଦି କିଛି ମୁଁ ଭୁଲ କରିଦେଇଛି, କାହିଁକି ନା ମୁଁ ଏତେ ନୀତି ହିସାବରେ ଯଦି ବି କରିପାରିନି, ତ ମୋତେ କ୍ଷମା ପ୍ରାର୍ଥନା କରି ମୁଁ ମୋର ଭୋଗ ମାଆଙ୍କ ପାଖରେ ଲଗେଇଦେଲି। ଆଉ ଏଠି ମାଆ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଦେଖିଲେ ମୋତେ ଏମିତି ଫିଲ୍ ହେଉଥିଲା ଯେମିତିକି ମୁଁ ମାଆଙ୍କୁ ଦେଖି ହିଁ ରହିବି। ଆପଣମାନେ କ'ଣ କଲେ ମାଣବସାରେ, ମୋତେ ଜଣେଇବେ।